ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟିର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 13, ସ୍ଥାନ ରାଜାଗଲପୁର ବଲାଙ୍ଗୀର। ତୃତୀୟ ରଜନୀ ଆଜିର ନାଟକ। ସେ ଅଧରାତିର ସାଥୀ, ସେ ଅଧରାତିର ସାଥୀ, ସେ ଅଧରାତିର ସାଥୀ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ। କ୍ୟାମ୍ପ ନମ୍ବର 12, ସ୍ଥାନ ସୁନ୍ଦରପଦା ଭୁବନେଶ୍ୱର। ତୃତୀୟ ରଜନୀ ଆଜିର ନାଟକ। ମିତାଲ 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 ତତେ ମିଛା ମତେ ସତା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। କ୍ୟାମ୍ପ ନମ୍ବର 12, ସ୍ଥାନ ପଙ୍ଗତିରା ମହାବୀର ରୋଡ ଢେଙ୍କାନା। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରାଶ୍ରୀ ବିଶ୍ୱ ଦରବାର। କ୍ୟାମ୍ପ ନମ୍ବର 12, ସ୍ଥାନ କଣ୍ଟାପାଳ କଙ୍କଡ଼ାହାଡ଼ ଢେଙ୍କାନାଳ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଇନ୍ଦ୍ରଭୁବନ। କ୍ୟାମ୍ପ ନମ୍ବର 12, ସ୍ଥାନ ଜଟଣୀ ଷ୍ଟାଡିୟମ ଖୋର୍ଦ୍ଧା। ପ୍ରଥମ ରଜନୀ ଆଜିର ନାଟକ। ଅପେରା ସାଇ ସମ୍ରାଟ। କ୍ୟାମ୍ପ ନମ୍ବର 12, ସ୍ଥାନ ତୁରମଙ୍ଗା କେନ୍ଦୁଝର। ପ୍ରଥମ ରଜନୀ ଆଜିର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର। କ୍ୟାମ୍ପ ନମ୍ବର 12, ସ୍ଥାନ ନକ୍ସାପଲ୍ଲୀ ସମ୍ବଲପୁର। ଷଷ୍ଠ ରଜନୀ ଆଜିର ନାଟକ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 11, ସ୍ଥାନ ବୀର ମହାରାଜପୁର ସୋନପୁର। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ସ୍ୱପ୍ନ ମହଲ। କ୍ୟାମ୍ପ ନମ୍ବର 11, ସ୍ଥାନ ସେକ୍ଟର 8 ରାଉରକେଲା। ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ସ୍ୱର୍ଣ୍ଣ ମହଲ। କ୍ୟାମ୍ପ ନମ୍ବର 11, ସ୍ଥାନ ସିଜୁଆ ଭୁବନେଶ୍ୱର। ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ। କ୍ୟାମ୍ପ ନମ୍ବର 11, ସ୍ଥାନ ମଣଦା ଯଶୀପୁର ମୟୂରଭଞ୍ଜ। ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ରଙ୍ଗ ମହଲ। ଦଶମ କ୍ୟାମ୍ପ, ସ୍ଥାନ ମାନପୁର ବଡ଼ମ୍ବା କଟକ। ତୃତୀୟ ରଜନୀ ଆଜିର ନାଟକ। ଚକୋଲେଟ୍ ରଙ୍ଗମଞ୍ଚ। କ୍ୟାମ୍ପ ନମ୍ବର 11, ସ୍ଥାନ ତେନ୍ତୁଳିପଦା ଜଗତସିଂହପୁର। ପ୍ରଥମ ରଜନୀ ଆଜିର ନାଟକ। ଦଶମ କ୍ୟାମ୍ପ, ସ୍ଥାନ କାଳିମାଟି କେନ୍ଦୁଝର। ତୃତୀୟ ରଜନୀ ଆଜିର ନାଟକ।
ଦୁର୍ଗା ମନ୍ଦିର। ଦଶମ କ୍ୟାମ୍ପ ସ୍ଥାନ ଜଟଣୀ ଖୋର୍ଦ୍ଧା। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ରାଜନୀ। ଦଶମ କ୍ୟାମ୍ପ ସ୍ଥାନ ଜମଟାଙ୍ଗି ବୌଦ୍ଧ। ଚତୁର୍ଥ ରଜନୀ ଆଜିର ନାଟକ। ଦୁର୍ଗାଶ୍ରୀ ଗଣନାଟ୍ୟ। ଅଷ୍ଟମ କ୍ୟାମ୍ପ ସ୍ଥାନ ବ୍ରାହ୍ମଣୀପାଳ ଯାଜପୁର। ପ୍ରଥମ ରଜନୀ ଆଜିର ନାଟକ। ସାଲିଆ ସାହିର ସାଲିଆ ସରିତା ଅପା ସରିତା ଅପା। ଓମ୍ ଶ୍ରୀ ବାଘଯତୀନୀ ଲୋକନାଟ୍ୟ। ଅଷ୍ଟମ କ୍ୟାମ୍ପ ସ୍ଥାନ ଦୋଛକି ପାରାଦୀପ। ଶେଷ ରଜନୀ ଆଜିର ନାଟକ। ଯାତ୍ରା ମୌଡ଼ମଣି ଗୌରୀ ଗଣନାଟ୍ୟ। ନବମ କ୍ୟାମ୍ପ ସ୍ଥାନ ପଡ଼ିଆ ବାହାଲ ସମ୍ବଲପୁର। ତୃତୀୟ ରଜନୀ ଆଜିର ନାଟକ। ଅପେରା ଅଶୋକ ସମ୍ରାଟ। ନବମ କ୍ୟାମ୍ପ ସ୍ଥାନ ମହୁଲପୁଞ୍ଜି ଭାପୁର ଢେଙ୍କାନାଳ। ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ସପ୍ତମ କ୍ୟାମ୍ପ ସ୍ଥାନ ଚଟଣୀ ଖୋର୍ଦ୍ଧା। ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ସିଂହସା ରାଜଧାନୀ। ଷଷ୍ଠ କ୍ୟାମ୍ପ ସ୍ଥାନ ରେଙ୍ଗାଲି ଡ୍ୟାମ୍ ଅନୁଗୁଳ। ଦ୍ୱିତୀୟ ରଜନୀ ଆଜିର ନାଟକ। ଷଷ୍ଠ କ୍ୟାମ୍ପ ସ୍ଥାନ କାଶିଆବେଡ଼ା ମୟୂରଭଞ୍ଜ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଜୁଏ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ପଞ୍ଚମ କ୍ୟାମ୍ପ ସ୍ଥାନ ରେଙ୍ଗାଲି ଅନୁଗୁଳ। ଷଷ୍ଠ ରଜନୀ ଆଜିର ନାଟକ। ଷଷ୍ଠ କ୍ୟାମ୍ପ ସ୍ଥାନ ବମ୍ଫରଦା ଦେବଗଡ଼। ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ପଞ୍ଚମ କ୍ୟାମ୍ପ ସ୍ଥାନ ଶଙ୍ଖୁଆ କେନ୍ଦୁଝର। ପଞ୍ଚମ ରଜନୀ ଆଜିର ନାଟକ। ଓଡ଼ିଶା ଅପେରା। ଚତୁର୍ଥ କ୍ୟାମ୍ପ ସ୍ଥାନ ରୂପାଲି ଛକ ଭୁବନେଶ୍ୱର। ଚତୁର୍ଥ ରଜନୀ ଆଜିର ନାଟକ। ଅପେରା ଓଡ଼ିଶା ସମ୍ରାଟ। ପଞ୍ଚମ କ୍ୟାମ୍ପ ସ୍ଥାନ କନ୍ତପହରା ଅଂଶୁପା କଟକ। ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ଆକାଶ ଗଙ୍ଗା। ଚତୁର୍ଥ କ୍ୟାମ୍ପ ସ୍ଥାନ ଉଦିଆରୀ ଜଟଣୀ ଖୋର୍ଦ୍ଧା। ତୃତୀୟ ରଜନୀ ଆଜିର ନାଟକ।